ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ଏମିତି ତିନୋଟି ଜିନିଷ ଅଛି ଯାହାକୁ ଘରେ ରଖିଲେ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ଯେତେ ପଇସା ରୋଜଗାର କଲେ ମଧ୍ୟ ଅଭାବ ରହିଛି। ପେଟ ପୁରି ଯାଉଛି, କିନ୍ତୁ ପକେଟରେ ଟଙ୍କାଟିଏ ବି ବଞ୍ଚୁନାହିଁ। ସାଧାରଣତଃ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକଙ୍କ ମୁହଁରୁ ଏମିତି କଥା ବାରମ୍ବାର ଶୁଣିବାକୁ ମିଳିଥାଏ। ପ୍ରାୟ ଅନେକ ଲୋକମାନଙ୍କର ଘରର ପରିସ୍ଥିତି ଏପରି ଅଟେ। ତେବେ କ'ଣ କଲେ ଏପରି ପରିସ୍ଥିତିରୁ ମୁକ୍ତି ମିଳିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ? ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶ୍ରୀ ଗଣେଶଙ୍କ ଫଟୋ ବା ମୂର୍ତ୍ତି। ଶ୍ରୀ ଗଣେଶ ହେଉଛନ୍ତି ସିଦ୍ଧି ପ୍ରଦାୟକ। ପୁରାଣ ଅନୁସାରେ ବିଘ୍ନ ବିନାଶକ ହେଉଛନ୍ତି ଅଗ୍ରପୂଜ୍ୟ। ତାଙ୍କ ଉପସ୍ଥିତିକୁ ସର୍ବୋତ୍ତମ ବୋଲି ଗ୍ରହଣ କରାଯାଇଛି। ଏଣୁ ଆପଣଙ୍କ ଘରର ଦୁଆର ମୁହଁରେ ବା କବାଟର ସର୍ବୋଚ୍ଚ ସ୍ଥାନରେ ଭଗବାନ ଶ୍ରୀ ଗଣେଶଙ୍କ ଫଟୋ ବା ମୂର୍ତ୍ତିଟିଏ ରଖନ୍ତୁ। କିଛି ନହେଲେ ମଧ୍ୟ ସବୁଦିନେ ସକାଳୁ ତାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଆଉ ପାରିବେ ଯଦି ଦୁବ ଏବଂ ସିନ୍ଦୁର ଟିକେ ତାଙ୍କୁ ଲଗାନ୍ତୁ। ଦେଖିବେ ଆପଣଙ୍କ ଘରେ ଧନର ଅଭାବ ଘଟିବ ନାହିଁ। ନମ୍ବର 2, ରୂପା ବଂଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ହେଉଛି ବଂଶୀ। ଏହି ବଂଶୀ ହିଁ ଆପଣଙ୍କୁ ସମୃଦ୍ଧି ଆଡ଼କୁ ବଢ଼େଇ ନେବ। କାରଣ ବଂଶୀ ଶ୍ରୀକୃଷ୍ଣଙ୍କର ପ୍ରିୟ ହୋଇଥିବାରୁ ପ୍ରକାରାତ୍ମକରେ ଏହାକୁ ମା ଲକ୍ଷ୍ମୀଙ୍କର ଅଂଶ ବୋଲି କୁହାଯାଏ। ଧାତୁ ବିଶେଷରେ ରୂପାକୁ ଶୁଭ ଏବଂ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ରୂପାର ବଂଶୀକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ନମ୍ବର 3, କୁବେର ଲକ୍ଷ୍ମୀ ଶ୍ରୀ ଗଣେଶ। କୁବେର ହେଉଛନ୍ତି ଧନର ଦେବତା। ଏଣୁ ତାଙ୍କ ସହିତ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କ ଚିତ୍ରପଟ ଆପଣଙ୍କ ଘରେ ରଖନ୍ତୁ। ମନେ ରଖନ୍ତୁ, କୁବେର ଉତ୍ତର ଦିଗର ଅଧିପତି ହୋଇଥିବାରୁ ଏହି ତିନି ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ଉତ୍ତରମୁଖା କରି ରଖିଲେ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।